ନମସ୍କାର ଦର୍ଶକ ବନ୍ଧୁ, ମୁଁ ମମତା ପାତ୍ର ଆଜି ଆପଣଙ୍କ ସାମ୍ନାରେ ରଖୁଛି ଆମର ପରମ୍ପରାର ପର୍ବ ନୂଆଖାଇ ପାଳନ। ଓଡ଼ିଶା ହେଉଛି ବିଭିନ୍ନ ସଂସ୍କୃତି, ପରମ୍ପରା, ପର୍ବ ଓ ମେଳାର ଦେଶ। ଏହା ଏକ ଉତ୍ସବର ଦେଶ, ଧାର୍ମିକ ତଥା ଲୋକ ନୃତ୍ୟବାଦୀ। ଆପଣ ପୂର୍ବ କିମ୍ବା ପଶ୍ଚିମ, ଉତ୍ତର କିମ୍ବା ଦକ୍ଷିଣକୁ ଯାଆନ୍ତୁ, ପ୍ରତ୍ୟେକ ମାସରେ ଏକ ପର୍ବ ଉପଭୋଗ କରିପାରିବେ କିମ୍ବା ଏକ ମେଳାଭାଷୀ। ଓଡ଼ିଶାର ସମୃଦ୍ଧ ସଂସ୍କୃତି ଏବଂ ପାରମ୍ପରିକ ପୃଷ୍ଠଭୂମି ଓଡ଼ିଶା ପର୍ବଗୁଡ଼ିକ ବିଷୟରେ ଆମକୁ ଜଣାଇ ଦେଇଥାଏ। ରଙ୍ଗୀନ ପର୍ବଗୁଡ଼ିକ ପ୍ରତ୍ୟେକ ଓଡ଼ିଶାର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଓଡ଼ିଶାର ପାରମ୍ପରିକ ହସ୍ତତନ୍ତ ଏବଂ ପର୍ଯ୍ୟଟନକୁ ପ୍ରୋତ୍ସାହିତ କରିବାରେ ଏହି ପର୍ବଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭାରତର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ରଥଯାତ୍ରା, ଦୁର୍ଗାପୂଜା, ଧନୁଯାତ୍ରା, ନୂଆଖାଇ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପର୍ବ ପାଳନ ସମୟରେ ପାଶ୍ଚାତ୍ୟ ଜଗତକୁ ଆକର୍ଷିତ କରିଥାଏ। ବର୍ଷର ପ୍ରତ୍ୟେକ ଦିନ ରାଜ୍ୟର ଭିନ୍ନ ଭିନ୍ନ ଅଞ୍ଚଳରେ ଏକ ପର୍ବ ପାଳନ କରାଯାଏ, ସାଂସ୍କୃତିକ ହେଉ କିମ୍ବା ଧାର୍ମିକ ହେଉ। ଏହା ସମସ୍ତଙ୍କୁ ଉପଭୋଗ କରିବାକୁ ଏବଂ ଉତ୍ସବରେ ଯୋଗ ଦେବାକୁ ଏକ ସୁଯୋଗ ଦେଇଥାଏ। ପର୍ବ ହେଉଛି ସେମାନଙ୍କର ଆଞ୍ଚଳିକ ରୀତିନୀତି ଅନୁଯାୟୀ ଆନନ୍ଦ ଏବଂ ମଜା କରିବାର ସମୟ। ଏଥି ଭିତରୁ ନୂଆଖାଇ ହେଉଛି ଏକ ଅନ୍ୟତମ ପାରମ୍ପରିକ ପର୍ବ, ଯାହାକି ଏହାର ନାମ ନୂଆଖାଇ। ନୂଆ ଅର୍ଥାତ ନୂତନ ଏବଂ ଖାଇ ଅର୍ଥାତ ଖାଦ୍ୟ। ଏହି ପାରମ୍ପରିକ ପର୍ବର କୃଷକ ଏବଂ କୃଷି ସମ୍ପ୍ରଦାୟ ପାଇଁ ଏକ ମହତ୍ଵ ଉଲ୍ଲେଖନୀୟ ରହିଛି, କାରଣ ଏହା ଋତୁର ନୂତନ ଅମଳ ହୋଇଥିବାରୁ ଚାଉଳକୁ ସ୍ୱାଗତ କରିବା ପାଇଁ କରାଯାଇଥାଏ। ଯଦିଓ ସାରା ରାଜ୍ୟରେ ପାଳନ କରାଯାଏ, କିନ୍ତୁ ବଲାଙ୍ଗୀର, ସମ୍ବଲପୁର, କଳାହାଣ୍ଡି, ସୋନପୁର, ବରଗଡ଼, ସୁନ୍ଦରଗଡ଼, ବୌଦ୍ଧ, ଝାରସୁଗୁଡ଼ା ଏବଂ ନୂଆପଡ଼ା ଜିଲ୍ଲା ଏହି ପର୍ବକୁ ଅତି ଚମତ୍କାର ଏବଂ ମହିମା ସହିତ ପାଳନ କରନ୍ତି। ଗଣେଶ ଚତୁର୍ଥୀର ଏକ ଦିନ ପରେ ପଞ୍ଚମୀ ତିଥିରେ କିମ୍ବା ଚନ୍ଦ୍ରର ପଞ୍ଚମ ଦିନରେ ନୂଆଖାଇ ପାଳନ କରାଯାଏ, ଯାହା ପ୍ରାୟତଃ ଅଗଷ୍ଟ କିମ୍ବା ସେପ୍ଟେମ୍ବର ମାସରେ ପଡ଼ିଥାଏ। ନୂଆଖାଇର ଉତ୍ପତ୍ତି, ଇତିହାସ ଓ ମହତ୍ଵ ସମ୍ପର୍କରେ ଜାଣିବା। ନୂଆଖାଇ ପର୍ବ ଉତ୍ପତ୍ତି ବୈଦିକ ସମୟରୁ ଚିହ୍ନିତ ହୋଇଥିଲା, ଯେତେବେଳେ କୃଷି ସମାଜର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବାର୍ଷିକ କାର୍ଯ୍ୟକଳାପ ପାରମ୍ପରିକ ଭାବରେ ସାଧୁମାନଙ୍କ ଦ୍ୱାରା ଉଲ୍ଲେଖ କରାଯାଇଥିଲା। ସାଧାରଣତଃ ପ୍ରଥମ ଫସଲ ଅମଳ କରାଯାଏ ଏବଂ ପକ୍ଷୀ କିମ୍ବା ପଶୁମାନେ ଏହାକୁ ଖାଇବା ପୂର୍ବରୁ ଅତି ସମ୍ମାନର ସହିତ ମାତା ଦେବୀଙ୍କୁ ଅର୍ପଣ କରାଯାଏ। ଅବଶ୍ୟ ନୂଆଖାଇର ମୌଖିକ ପରମ୍ପରା ଦ୍ୱାଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ତେଣୁ ଏହି ପର୍ବ ସମ୍ବଲପୁରୀ ସଂସ୍କୃତି ଏବଂ ଐତିହ୍ୟର ପ୍ରତୀକ ପାଲଟିଛି। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲାର ପ୍ରଥମ ଚୌହାନ ରାଜା ରାମଇ ଦେଓ ନୂଆଖାଇ ପର୍ବ ପାଳନ କରି କୃଷି ଉତ୍ପାଦନକୁ ବୃଦ୍ଧି କରି ରାଜ୍ୟରେ ଅର୍ଥନୀତିକୁ ବଜାୟ ରଖିଥିଲେ। ସାଧାରଣତଃ ଗାଁ ମୁଖିଆ କିମ୍ବା ପୁରୋହିତ ନୂଆଖାଇ ପାଇଁ ଗୋଟିଏ ଦିନ ସ୍ଥିର କରୁଥିଲେ, ଯାହା ପରେ ରାଜ ପରିବାରର ପୃଷ୍ଠପୋଷକତାରେ ସମଗ୍ର କୋଶଲ ଅଞ୍ଚଳରେ ଏକ ସାମାଜିକ ଧାର୍ମିକ ଘଟଣାରେ ପରିଣତ ହୋଇଥିଲା। ନୂଆଖାଇ ଉଭୟ ଚାଷୀ ଓ ଆଦିବାସୀଙ୍କର ଏକ କୃଷି ପର୍ବରେ ପରିଣତ ହୋଇଛି, ଯେଉଁମାନେ କୃଷି ବିଶେଷଜ୍ଞ ତଥା ଓଡ଼ିଶାର ଜାତି ହିନ୍ଦୁ ସମ୍ପ୍ରଦାୟର ଅଟନ୍ତି। ଚାଉଳ ଓଡ଼ିଶାର ମୁଖ୍ୟ ଖାଦ୍ୟ ହୋଇଥିବାରୁ ଏହାକୁ ବଜାୟ ରଖିବା ଏବଂ ଏହାର ବାସିନ୍ଦାଙ୍କର ଭାଗ୍ୟ ନିର୍ଣ୍ଣୟ କରିବା ପାଇଁ ବିଶ୍ୱାସ କରାଯାଇଥାଏ। ଫଳସ୍ୱରୂପ, ଧାନ ଚାଷ ପରେ ଚାଷୀମାନେ ସେମାନଙ୍କର ପରିଶ୍ରମର ଫଳ ପାଇଲେ ନୂତନ ଚାଉଳ ସଂଗ୍ରହକୁ ମଧ୍ୟ ଏକ ଶୁଭ ଘଟଣା ଭାବରେ ଗଣିଥାନ୍ତି। ନୂଆଖାଇ କେତେବେଳେ ପାଳନ କରାଯାଏ? ନୂଆଖାଇ ପର୍ବଟି ପ୍ରତିବର୍ଷ ଅଗଷ୍ଟରୁ ସେପ୍ଟେମ୍ବର ମଧ୍ୟରେ ହୋଇଥାଏ। ପ୍ରତିବର୍ଷ ସମ୍ବଲପୁର ଜିଲ୍ଲାର ବ୍ରହ୍ମପୁତ୍ର ମନ୍ଦିରରେ ବ୍ରହ୍ମାଣ୍ଡ ପଣ୍ଡିତ ମହାସଭାରେ ଜନ୍ମାଷ୍ଟମୀର ପରଦିନ ନୂଆଖାଇର ପ୍ରକୃତ ସମୟ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନିର୍ଣ୍ଣୟ କରାଯାଏ। ଯେହେତୁ ଓଡ଼ିଶା ଅଧିବାସୀମାନଙ୍କ ପାଇଁ କୃଷି ହେଉଛି ମୁଖ୍ୟ ଉତ୍ସ, ତେଣୁ ଏହି ଶୁଭ ଉତ୍ସବ ଧାନ ଚାଷ ପାଇଁ କୃତଜ୍ଞତା ଜଣାଇବା ସହିତ ଏକ ମଜବୁତ ଫସଲ ଏବଂ ପ୍ରଚୁର ବର୍ଷା ପାଇଁ କୃତଜ୍ଞତାକୁ ଚିହ୍ନଟ କରେ, ଯାହା ନିଜ ଜୀବନର ପ୍ରତୀକାତ୍ମକ ପ୍ରଦର୍ଶନ ଅଟେ। ଏବେ ଆସନ୍ତୁ ଜାଣିବା ନୂଆଖାଇ କିପରି ପାଳନ କରାଯାଏ। ଋତୁର ନୂତନ ଚାଉଳକୁ ସ୍ୱାଗତ କରିବା ପାଇଁ ନୂଆଖାଇ ଏକ ବାର୍ଷିକ ପର୍ବ ହୋଇଥିବାରୁ ସାଧାରଣତଃ ଗଣେଶ ଚତୁର୍ଥୀର ଗୋଟିଏ ଦିନ ପରେ ଉତ୍ସବର ତାରିଖ ସ୍ଥିର କରିବାକୁ ଏହି ବୈଠକରେ ଘୋଷଣା କରାଯାଏ। ନୂତନ ଚାଉଳ ଖାଇବା ନିମନ୍ତ୍ରଣ, ଘରର ପରିଷ୍କାର ପରିଚ୍ଛନ୍ନତା, ସାମଗ୍ରୀ କିଣିବା, ନୂତନ ଫସଲ ଖୋଜିବା, ଦେବତାଙ୍କୁ ନୂତନ ଫସଲ ଅର୍ପଣ କରିବା, ପ୍ରସାଦ ଖାଇବା, ଗୀତ ଗାଇବା, ନୃତ୍ୟ କରିବା ଏବଂ ଶେଷରେ ବଡ଼ମାନଙ୍କୁ ସମ୍ମାନ ଦେବା ସହିତ ସମ୍ପର୍କୀୟମାନଙ୍କ ସହିତ ଉପହାର ବିନିମୟ ହେଉଛି ଏହି ଉତ୍ସବ ପାଳନ କରାଯାଉଥିବା 9ଟି ରୀତିନୀତିର ଅଂଶ। ଏହା ନୂଆଖାଇ ଭେଟଘାଟ ଭାବରେ ଜଣାଶୁଣା। ସମ୍ପ୍ରଦାୟର କାର୍ଯ୍ୟରେ ଅଂଶଗ୍ରହଣ କରିବା ଏବଂ ଡାଲଖାଇ, ସାଜନୀ, ରସଲକେଲି ଏବଂ ମାଲଜାଡ଼ି, ନାଚନିଆ, ଚୁଟକୁଚୁଟା ଏବଂ ବାଜନିଆ ଭଳିଆ ପାରମ୍ପରିକ ସମ୍ବଲପୁରୀ ନୃତ୍ୟର ଅସର ଜମାଇବା ଓ ପାରମ୍ପରିକ ସ୍ୱାଦୁ ଖାଦ୍ୟର ସ୍ୱାଦକୁ ପାଇଥାନ୍ତି। ସୁନ୍ଦରଗଡ଼ର ରାଜପରିବାର କେବଳ ନୂଆଖାଇ ପର୍ବ ପାଇଁ ଦେବୀ ଶେଖରବାସିନୀଙ୍କୁ ପୂଜା କରିଥାନ୍ତି। ଦକ୍ଷିଣ ଛତିଶଗଡ଼ ଏବଂ ଝାରଖଣ୍ଡର କିଛି ଅଂଶରେ ନୂଆଖାଇ ଉତ୍ସବ ମଧ୍ୟ ଦେଖିବାକୁ ମିଳେ, ଯେଉଁଠାରେ ଓଡ଼ିଆ ସଂସ୍କୃତି ପ୍ରାଧାନ୍ୟ ବିସ୍ତାର କରିଥାଏ। ଏଗୁଡ଼ିକ ବ୍ୟତୀତ ନୂଆଖାଇ ପାଇଁ ଏହି କିଛି ଉପାସନା ସ୍ଥାନଗୁଡ଼ିକ ସ୍ଥିର ହୋଇଛି, ଯେମିତିକି ମା ମାଣିକେଶ୍ୱରୀ ମନ୍ଦିର କଳାହାଣ୍ଡି, କୌଶଲେଶ୍ୱରୀ ମନ୍ଦିର ଟିଟିଲାଗଡ଼, ସମ୍ବଲପୁର ଜିଲ୍ଲାର ସମଲେଶ୍ୱରୀ ମନ୍ଦିର ନୂଆଖାଇ ନବାନ୍ନ ଲାଗି ରୀତିନୀତି ପାଇଁ ପ୍ରସିଦ୍ଧ, ସୁରେଶ୍ୱରୀ ମନ୍ଦିର ସୋନପୁର, ବଲାଙ୍ଗୀରର ପାଟଣେଶ୍ୱରୀ ମନ୍ଦିର ବାସସ୍ଥ ଅଟନ୍ତି। ଏହି ନୂଆଖାଇ ଗଣପର୍ବ ଆଜି ସାରା ଦେଶରେ ଚର୍ଚ୍ଚିତ। ସେଥିପାଇଁ ଆମେ ପଶ୍ଚିମ ଓଡ଼ିଶାବାସୀ ଗର୍ବିତ। ଏହି ଅବସରରେ ମୁଁ ସମଲେଶ୍ୱରୀଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ। ସଭିଙ୍କୁ ନୂଆଖାଇ ଜୁହାର। ସମସ୍ତେ ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ମା ସମଲେଇଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ସମସ୍ତ ଦର୍ଶକ ବନ୍ଧୁଙ୍କୁ ସୁସ୍ଥରେ ରଖିବା ପାଇଁ। ଯଦି ମୋର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆପଣ ଲାଇକ୍, ସେୟାର କରିବା ସହିତ କମେଣ୍ଟ ବକ୍ସରେ ନିଜର ସୁଚିନ୍ତିତ ମତାମତ ଲେଖନ୍ତୁ। ଆଗାମୀ ଦିନରେ ମୁଁ ପୁଣି ଆସିବି ଏକ ନୂଆ ଏପିସୋଡ ନେଇ। ନମସ୍କାର, ମୁଁ ମମତା ପାତ୍ର, ସମ୍ବଲପୁର ଜିଲ୍ଲା, ଓଡ଼ିଶାରୁ।